ଯଦି ଧର ଜଣେ ହଠାତ୍ ଦେହ ଖରାପ ହେଇଗଲା, ହଠାତ୍ ଦେହ ଖରାପ ହେଲା ସେଥିପାଇଁ ଆମେ ରାସ୍ତା ନାହିଁ ଜାଗାରେ, ମାଉସୀ ଧର ବୟସ ହେଲାଣି ତମ ମାନଙ୍କର, ଧର ହଠାତ୍ ଦେହଟେ ଖରାପ ହେଇଯିବ କଣ କରିବ ସେତେବେଳେ? ସେଇଟା ଗାଡ଼ି ଅଟୋକୁ ଡାକିଲେ ଅଟକବ, ଆମେ ଏ ଜାଗାରେ ଯାଇପାରିବୁନି, ଗାଡ଼ି ନେଇପାରିବୁନି, ଏଇଠୁ ଓହ୍ଲାଇ ପଡ଼ ହେଇ ସଡ଼କ ଠୁ ସିଆଡ଼େ କିଏ ଆସିବ ରୋଗୀ ମାଂସ? ହଁ ଏମିତି ଭାରି ହଇରାଣ ହେଇଛି ଚଳୁଛନ୍ତି। ଆମ୍ବୁଲାନ୍ସ ଆସିଲେ କୋଉଠି କୋଉଠି ରହୁଛି? ରୋଡ଼ରେ ରହୁଛି ଆଜି ଆଜ୍ଞା, ତାଙ୍କୁ ବୋହିକି ନିଆ ମାନେ ଗାଁ ଭିତରୁ ସରକାର କହୁଛନ୍ତି କି ଆମ୍ବୁଲାନ୍ସ ଗାଁ ଭିତରକୁ ଆସିବ, ଗାଁ ଠୁ ନେଇକି ଯିବ, 108 କୁ ଗୋଟିଏ କଲ୍ କଲେ ତମ ପାଖରେ ପହଞ୍ଚିବ, ତାହେଲେ ଏଟା ସବୁ ପ୍ରହସନ କି? ସେଇଥିପାଇଁ ରାସ୍ତାଟା ଯଦି ଆମକୁ ହବ ଆମ ସୁବିଧା, ଏଠି ରାସ୍ତା ହେଇପାରୁନି ଆଜ୍ଞା, ସରକାରକୁ କହିଲେ ବି ସିଏ ବି ଆସି ଯଦି ଦେଇଦିଅନ୍ତି ଭଲ ହୁଅନ୍ତା। ମାଉସୀ ନେତା ମନ୍ତ୍ରୀ ଭୋଟ ସମୟରେ ଆସନ୍ତି ନା? ଆସୁଛନ୍ତି ଆଜ୍ଞା, କେତେ କେତେ କିଏ କ'ଣ କେତେ କହିକି ଯାଉଛନ୍ତି, ରୋଡ଼ କରିଦେବୁ ଏଇ ବର୍ଷ 5 ବର୍ଷ ପରେ ଏଇଆ କରିଦେବୁ ସେଇଆ କରିଦେବୁ ହେଇସାରିଲା ପରେ କିଏ କାହାର ଘର ତ କରିପାରୁନାହାନ୍ତି, ରାସ୍ତା ତ କରିପାରୁନାହାନ୍ତି, ଚାଉଳ ତ ଏଇ 2 ଟଙ୍କା କି 1 ଟଙ୍କା ନାହିଁ ଚାଉଳ ଦେବେ, ସେଥିରେ ଆମର ଅଧେ ନାହିଁ କଟାଇ ଦେବେ ଆଉ କୁଆଡ଼େ ଦେବେ, ସରକାର ଦେଉଛନ୍ତି ଇଏ ମାନେ ସବୁ ଖାଉଛନ୍ତି, ଯେଉଁ ଭୋଟରେ ଠିଆ ହେଉନାହାନ୍ତି ନେତା ଫେତା ହେଇଦେଲି ଏଇମାନେ ସବୁ ଖାଉଛନ୍ତି। ଦିଦି ଏଇ ଗାଁରେ ତମେ ଝିଅ ନା ବୋହୂ? ଝିଅ। ଦିଦି ରାସ୍ତାଟିଏ ନାହିଁ ବୋଲି କେତେ କଷ୍ଟ ଲାଗୁଛି, କଷ୍ଟ ଛୋଟ ବେଳୁ ଯୌବନ ପର୍ଯ୍ୟନ୍ତ ସେଇ ରାସ୍ତାରେ ଯିବା ଆସିବା କରୁଛନ୍ତି, ଆମେ ବହୁତ କଷ୍ଟରେ ଏଠି ଥିଲୁ, ଆଜି ସୁଦ୍ଧା ବାହାରିଲୁ ବି ଏଇ ଗାଁକୁ ଆସିଲୁ ବହୁତ କଷ୍ଟ। ମାନେ ପିଲାଦିନେ କେମିତି ଥିଲା କହିଲେ, କେମିତି ଯାଉଥିଲେ? ଯେମିତି ଥିଲା ଏବେ ବି ସେମିତି ଅଛି, ଗାଁ କିଛି ସୁବିଧା ନାହିଁ, ମୁଣ୍ଡିଆ ତଳେ ଆସିକି ରହିଲେ ବହୁତ କଷ୍ଟ, ସାହି ଭିତରେ ଥିଲେ ବି ବହୁତ କଷ୍ଟ। ଆମେ କହୁଛୁ ଏ ଗାଁକୁ କେମିତି ସୁବିଧା ହେଇଯାଉ, ଗୋଟେ ରାସ୍ତା ହେଇଯାଉ, ଅଙ୍ଗନବାଡ଼ି ଘର ଯାଉ, ଆଉ କ'ଣ ଆମ ପିଲା ଯିବେ ସାହି ଭିତରକୁ ଏତେ ବାଟ କି 2 କିଲୋମିଟର ଆହୁରି ଯିବେ ଚାଲିକି, ତାଙ୍କୁ କିଏ ନେଇକି ଯିବ ଛାଡ଼ିବାକୁ? ଆମେ କହୁଛୁ ଅଙ୍ଗନବାଡ଼ି ହେଇଯାଉ ଆଉ ରାସ୍ତାଟା ହେଇଯାଉ। ଏଠି ଯେତିକି ବି ମହିଳା ବସିଥିଲେ ସମସ୍ତଙ୍କର ସେଇ ଗୋଟିଏ କଥା କି ସର୍ବପ୍ରଥମେ ଗାଁକୁ ରାସ୍ତାଟିଏ ହଉ, କାହିଁକି ନା ଗାଁକୁ ରାସ୍ତା ନାହିଁ ବୋଲି ଏଠାକାର ଛୁଆ ବାହାରକୁ ଯେତେବେଳେ ଯାଉଛନ୍ତି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆଉ ସବୁଠାରୁ ବଡ଼ କଥା ହେଲା ଯେତେବେଳେ ସ୍ୱାସ୍ଥ୍ୟ ସେବା ଲୋକଙ୍କୁ ଯୋଗାଇ ଦିଆଯାଉଛି ଆଉ ସ୍ୱାସ୍ଥ୍ୟଜନିତ ସମସ୍ୟା ଏମାନଙ୍କ ପାଖରେ ହେଉଛି, ସେହି ସମୟରେ ଏଇ ଗାଁ ଭିତରକୁ ଯେଉଁ 108 ଆମ୍ବୁଲାନ୍ସର କଥା ସରକାର କୁହନ୍ତି ଗାଁ ଗାଁରେ ପହଞ୍ଚିବ, ସେ ଗାଁ ଭିତରେ 108 ଆମ୍ବୁଲାନ୍ସ ପହଞ୍ଚି ପାରୁନି ଏଇଥିପାଇଁ କାହିଁକି ନା ଗାଁ ଭିତରେ ରାସ୍ତାଟିଏ ନାହିଁ, ଆଉ କି ଗାଁକୁ ଭିତରକୁ ଆସିବା ପାଇଁ ବି ପାଖାପାଖି 4-5 କିଲୋମିଟର ଆପଣଙ୍କୁ ଦୂରରୁ ରହିବାକୁ ପଡ଼ିବ, ସେଇଠୁ ଚାଲି ଚାଲି ଆସିବାକୁ ପଡ଼ିବ।